ବୁଡ଼ୁଛି ଡଙ୍ଗା ବଢ଼ୁଛି ଭୟ, କାହିଁକି ନା ଗତ କିଛି ବର୍ଷ ଧରି ସତୀଗୁଡ଼ା ଡ୍ୟାମ୍ରେ ଅନବରତ ଡଙ୍ଗା ବୁଡ଼ୁଛି ଆଉ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟୁଛି। କିଛି ଦିନ ପୂର୍ବରୁ ସତୀଗୁଡ଼ା ଜଳଭଣ୍ଡାରରେ 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ସେମାନେ ମତ୍ସ୍ୟଜୀବୀ ଥିଲେ, ମାଛ ଧରିବାକୁ ଡ୍ୟାମ୍ ମଧ୍ୟକୁ ଯାଇଥିଲେ କିନ୍ତୁ ଆଉ ଫେରିନଥିଲେ। ତାପରେ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହିଯାଇଛି ଯେ ଡ୍ୟାମ୍ ମଧ୍ୟକୁ ଗଲେ ସେମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତେଣୁ ଆଜି ସେମାନେ ଗଙ୍ଗା ମାତାକୁ ପୂଜା କରୁଛନ୍ତି। ମୁଁ ତମାମ ଚିତ୍ର ଦେଖେଇବି। ମୁଁ ଅଛି ସତୀଗୁଡ଼ା ଜଳଭଣ୍ଡାର କୂଳରେ ଅଛି। ଏଠାକାର ଯେଉଁ ରହିଛି MV 11 ଗାଁର ତମାମ ମତ୍ସ୍ୟଜୀବୀ ମାନେ ଗଙ୍ଗା ମାତାକୁ ପୂଜା କରୁଛନ୍ତି, ଯେହେତୁ ସେମାନଙ୍କ ମନରେ ଗୋଟେ ଭୟ ରହିଯାଇଛି ଯେ ଏଇ ଡ୍ୟାମ୍ରେ ମାଛ ଧରିବାକୁ ଗଲେ ମୃତ୍ୟୁମୁଖରେ ପଡ଼ୁଛନ୍ତି ଲୋକ। କାହିଁକିନା ପୂର୍ବରୁ ଅନେକ ଘଟଣା ଏଠାରେ ଘଟିଯାଇଛି। ଗତ କିଛି ଦିନ ଯଦି କହିବା ଜୁନ୍ ମାସ 1 ତାରିଖର ଘଟଣା ଯଦି କହିବା, 2 ଜଣ ମତ୍ସ୍ୟଜୀବୀଙ୍କର, ଜଣେ ମହିଳାଙ୍କ ସମେତ ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତେଣୁ ଆଜି ଗଙ୍ଗା ମାତାକୁ ପୂଜା କରୁଛନ୍ତି। ତମାମ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଯେ କେଉଁଭଳି ଭାବରେ ଯେଉଁ ଭୟ ରହିଛି ଲୋକମାନଙ୍କ ମଧ୍ୟରେ, ଦିନକୁ ଦିନ ସେ ଭୟ ବଢ଼ୁଛି। ଟିକିଏ ପବନ ହେଲେ, ଆକାଶ ମେଘାଛନ ରହିଲେ ସେମାନେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରିବାକୁ ଭୟ ପ୍ରକାଶ କରୁଛନ୍ତି। କାରଣ ଏଠାକାର ରହିଛନ୍ତି ଜନସାଧାରଣ, ମୁଖ୍ୟତଃ ସେମାନଙ୍କର ମୁଖ୍ୟ ଜୀବିକା ହେଉଛି ମତ୍ସ୍ୟଜୀବୀ, ମାଛ ଧରି ସେମାନେ ପେଟ ଭରଣ ପୋଷଣ କରିଥାନ୍ତି। ତେଣୁ ସେମାନେ ଗଙ୍ଗା ମାତାକୁ ଆଜି ପୂଜା କରୁଛନ୍ତି ଯେ ସେମାନେ ଯେମିତି ସୁରକ୍ଷିତ ଭାବେ କୂଳକୁ ଫେରିବେ। ଆଲୋଚନା କରିବା ଗ୍ରାମବାସୀଙ୍କ ସହିତ। ଆଜ୍ଞା, କ'ଣ କହିବେ, ଆଜି ଆପଣ ଗଙ୍ଗା ମାତାକୁ ପୂଜା କରୁଛନ୍ତି, ଗୋଟେ ଭୟ ରହିଯାଇଛି ଆପଣଙ୍କ ମନରେ, କେନା ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଲା, କ'ଣ କହିବେ? ଦେଖନ୍ତୁ, ଆମର ଗତ 1 ଜୁନ୍ ମାସ 1 ତାରିଖ ଗୁରୁବାର ଦିନ ଆମର ଡ୍ୟାମ୍ରେ, ଯେଉଁ ଆମର ସତୀଗୁଡ଼ା ଡ୍ୟାମ୍ରେ ଯେଉଁ ଗୋଟେ ପବନର ଯେଉଁ ତାଣ୍ଡବ ଲୀଳା ହେଇଛି, ଯେଉଁ ତାଣ୍ଡବ ଲୀଳାରେ ଆମର ଡ୍ୟାମ୍ ସାଇଡ୍ ଆମର ସତୀଗୁଡ଼ାର 2-2 ଜୀବନ, ଜଣେ ମହିଳା ଏବଂ ଜଣେ ପୁରୁଷ, ପୁରୁଷ ଜଣ ହେଉଛି ଗୋବିନ୍ଦ ସର୍ଦ୍ଦାର, ଏ 2 ଜୀବନ ଯେ ଅକାଳରେ ପଳେଇଲା, ଏଠି ଯେ ଗୋଟେ ତାଣ୍ଡବ ଲୀଳା ହେଲା, ଏଥିପାଇଁ ଆମେ ବହୁତ ଭୟଭୀତ ଅଛି। ଯାହାଦ୍ୱାରା କି ଆଜି ସପ୍ତାହଟିଏ ପରେ, ଆଜି ବୁଧବାର 8 ଜୁନ୍, ଆଜି ଗୁରୁବାର ଦିନ ଗତ ବୁଧବାର ଦିନ, କାଲି ଗତକାଲି 7 ତାରିଖ ଦିନ ବି ଗୋଟେ ପବନ ବି ସେମିତି ଭଳିଆ ଆସିଥିଲା, ଅଳ୍ପ ଟିକେ ମେଘ ହେଲେ ଏବେ ବର୍ତ୍ତମାନ ଯେଉଁ ପବନର ଗତି ବଢ଼ୁଛି, ସେ ଏ ଗତିଟା ଆମେ ଆଗରେ କେବେ ଫିଲ୍ କରିନୁ, କିନ୍ତୁ ବର୍ତ୍ତମାନ ଯେଉଁ ଏ ଗତି ହେଉଛି, କାହିଁକି ହେଉଛି, ଆମେ ହେଉଛି ମତ୍ସ୍ୟଜୀବୀ, ଆମେ ସତୀଗୁଡ଼ା ଡ୍ୟାମ୍ରେ ମାଛ ଧରି ଜୀବିକା ନିର୍ବାହ କରୁଛି, ଏବଂ ଏହି ଜଳଭଣ୍ଡାରରେ ଆମେ ଏବେ ଯିବାକୁ ବହୁତ ଭୟଭୀତ ହୋଇଯାଉଛୁ, ବହୁତ ଡରୁଛି। ଟିକିଏ ମେଘ ହେଲେ ଆମେ ବହୁତ ଡରିଯାଉଛୁ, ଆଗରେ ପୁରା ଆକାଶ ଯଦି ବି ମେଘଛନ୍ନ ରହୁଥିଲା, ଆମର ବେନିଫିସରିମାନେ ଏ ଜଳଭଣ୍ଡାରରେ ମାଛ ଧରିବାକୁ ଯାଉଥିଲେ, କାହାର କିଛି ହେଉନଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ 1 ଜୁନ୍ ଗୁରୁବାର ଦିନ ଯେଉଁ ତାଣ୍ଡବ ଲୀଳାଟା ହେଇଛି, ସେଇ ଦିନଠୁ ଆମ ବେନିଫିସରିମାନେ କେହି ବି ଜଳଭଣ୍ଡାରରେ ଯିବାକୁ ମାନେ ଭୟଭୀତ ହେଉଛି। ଯାହାଦ୍ୱାରା କି ଆଜି ଆମେ ଗୋଟେ ନିଷ୍ପତ୍ତି ନେଲୁ, ଗାଁବାସୀମାନେ ସମସ୍ତେ ମିଳିକି ଆମେ ମା ଗଙ୍ଗାଙ୍କୁ ଶରଣାପନ୍ନ ହେଇଛୁ, ନିଶ୍ଚିତ ରୂପେ ମା ଗଙ୍ଗାଙ୍କ ଶରଣାପର୍ଶନ ହୋଇଛନ୍ତି। ଆଲୋଚନା କରିବା ଯେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ଆଉ ଯେଉଁ ଝଡ଼ତୋଫାନ ଯୋଗୁଁ ଯେଉଁ 2 ଜଣଙ୍କର ଅକାଳରେ ଜୀବନ ଗଲା, ସେଥିପାଇଁ ମା ଗଙ୍ଗାଙ୍କ ପାଖରେ ଶରଣ ପଶିଛନ୍ତି। ଆଲୋଚନା କରିବା, କ'ଣ କହିବେ ମା, ଯେ ଏଇ ଯେଉଁ ଭଳି ଆପଣ ଗଙ୍ଗା ମାତାଙ୍କୁ ପୂଜା କରୁଛନ୍ତି, ଗୋଟେ ପରେ ଗୋଟେ ଜୀବନ ଯାଉଛି, ଆଉ କ'ଣ କହିବେ ଆଜି? ଗୋଟେ ପରେ ଗୋଟେ ଜୀବନ ଯାଉଛି, ଆମେ ମା ଗଙ୍ଗାକୁ ଶରଣାପନ୍ନ ହେଉଛୁ ଯେ ମା ଗଙ୍ଗା, ଆମର ଯଦି କୌଣସି ଭୁଲ ତ୍ରୁଟି ହୁଏ ତାହେଲେ ଆମକୁ କ୍ଷମା କରିଦିଅ, କ୍ଷମା କରିକି ଆମର କାହାର ଜୀବନ ଯେମିତି ନଯାଏ ସେଥିପାଇଁ ଆମେ ମା ଗଙ୍ଗାଙ୍କୁ ନେହୁରା ହେଉଛୁ। ମା ଗଙ୍ଗା, ଭୁଲ ତ୍ରୁଟି ହେଲେ ଆମକୁ କ୍ଷମା କରିକି ଆମେ ପୂଜା ଦେଉଛୁ, ପୂଜା ନେଇକି ଆମ ସମସ୍ତଙ୍କୁ ଭଲ ରଖନ୍ତୁ, କାହାର ଯେମିତି କୌଣସି କ୍ଷତି ନୁହେଁ, କିଏ ବି ଯେମିତି କାହାର ଜୀବନ ନଯାଏ, ସେଥିପାଇଁ ଆମେ ମା ଗଙ୍ଗାକୁ ଆଜି ପୂଜା ଦେଲୁ। ନିଶ୍ଚିତ ରୂପେ ମତ୍ସ୍ୟଜୀବୀଙ୍କର ଗୋଟେ ବିଶ୍ୱାସ ରହିଛି ଯେ ସେମାନେ ମା ଗଙ୍ଗାକୁ ପୂଜା କଲେ ଆଉ ଦୁର୍ଘଟଣା ଘଟିବ ନାହିଁ। ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ, ଯେ କେବଳ ଏଇ ମାସର ଘଟଣା ନା ଆଗକୁ ମଧ୍ୟ, ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି? 2008 ବି ଆମର ଗୋଟେ ପିଲାର ଜୀବନ ଯାଇଛି, ଏମିତି ହିଁ ଗୋଟେ ପବନରେ ଆମ ସତୀଗୁଡ଼ା ଡ୍ୟାମ୍ ଜଳଭଣ୍ଡାରରେ ଯେଉଁ ଗୋଟେ ଲହରୀ ସୃଷ୍ଟି ହୋଇଥିଲା, ସେଥିରେ ଆକୁଳ ପରମାନ୍ୟ ଗୋଟେ ପିଲା ଥିଲା, ନା ଆକୁଳ ବିଶ୍ୱାସ, ସେ ପିଲାର ବି ଜୀବନ ଏମିତି ହିଁ ପଳେଇ ଯାଇଥିଲା, ସେ ବି ଡୁଙ୍ଗା ବୁଡ଼ିକି ଆମର ସତୀଗୁଡ଼ା ଜଳଭଣ୍ଡାରରେ ପ୍ରାଣ ତ୍ୟାଗ କରିଛନ୍ତି। ହଁ, କିନ୍ତୁ ପରବର୍ତ୍ତୀ ଆମେ କେତେ ବର୍ଷ ତଳେ ପଳେଇ ଆସିଲୁ ଏଇଠି, ବର୍ତ୍ତମାନ ବି ସେମିତି ହିଁ ଘଟଣା ଘଟିଛି ଯେ 2-2 ଜୀବନ ଗଲା, ଆମେ ମା ଗଙ୍ଗାଙ୍କ ପାଖରେ ଏମିତି ଶରଣାପନ୍ନ ହେଲୁ। ଗାଁବାସୀମାନେ ମା ଗଙ୍ଗା ସମସ୍ତଙ୍କୁ ରକ୍ଷା କରନ୍ତୁ, ଆମର ଯଦି ଭୁଲ ହୋଇଯାଇଛି ସେ ଭୁଲ ଆମକୁ ସନ୍ତାନ ମନେ କରିକି ଆମକୁ କ୍ଷମା ଦେଇଦିଅନ୍ତୁ, ଏବଂ ଆମର କୌଣସି ଜୀବନ ଯେମିତି ନଯାଉ।
ନିଶ୍ଚିତ ରୂପେ ଆଜ୍ଞା। ଆଉ ଗୋଟେ କଥା କହିବେ, ଆପଣମାନେ ମତ୍ସ୍ୟଜୀବୀ, ଆପଣ ମୁଖ୍ୟ ଜୀବିକା ହେଉଛି ମାଛ ଧରିବା, ପେଟ ଭରଣ ପୋଷଣ କରିବେ, କିନ୍ତୁ ସରକାରଙ୍କ ପକ୍ଷରୁ ଆପଣଙ୍କୁ କ'ଣ ସୁବିଧା ସୁଯୋଗ ଦିଆଯାଉଛି? ଯେହେତୁ ମୁଁ ଯେମିତି ଦେଖୁଥିଲି ଯେ ଚିତ୍ରକୁଣ୍ଡା ଜଳଭଣ୍ଡାର ବା ବାଲିମେଳା ଜଳଭଣ୍ଡାରରେ ମତ୍ସ୍ୟଜୀବୀମାନଙ୍କ ପାଇଁ ଡଙ୍ଗା ଦିଆଯାଇଛି, ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି, ଏସବୁ ବ୍ୟବସ୍ଥା ଆପଣଙ୍କ ପାଇଁ ହେଇଛି? ନହେଲେ ତ ଏଇଭଳି ବ୍ୟବସ୍ଥା ଯଦି ହେଇନି ତାହେଲେ ଆଗକୁ ମଧ୍ୟ ଏମିତି ଦୁର୍ଘଟଣା ଘଟିବ ନିଶ୍ଚିତ ରୂପେ। ଯେ ମୁଁ ସରକାର ପ୍ରଶାସନକୁ ମୁଁ ଏମିତି କହି ଏତିକି କହିବି ଯେ ଆମର ଯେତିକି ବେନିଫିସିଆରୀ ବା ଯେତିକି ମତ୍ସ୍ୟଜୀବୀମାନେ ଅଛନ୍ତି ପ୍ରତ୍ୟେକକୁ ଗୋଟେ ଗୋଟେ ଜ୍ୟାକେଟ୍ ଏବଂ ପାଣିରୁ ଯେମିତି ଡଙ୍ଗା ବୁଡ଼ିଗଲେ ଯେମିତି ତାଙ୍କର ଜୀବନଟା ନଯାଉ ସେମିତି ଗୋଟେ ବ୍ୟବସ୍ଥା ଗୋଟେ କରାହଉ। ଦେଖନ୍ତୁ ଆମର ଏ ଜଳଭଣ୍ଡାରରେ ଆଗରେ ଯେମିତି ମାଛ ଧରିକି ଜୀବିକା ନିର୍ବାହ କରୁଥିଲେ ବା ଯେମିତି ମାଛ ରହୁଥିଲା, ବର୍ତ୍ତମାନ ସେମିତି କିଛି ମାଛ ନାହିଁ, ଅଳ୍ପ ଟିକେ ମାଛ ପାଇ ଲୋକମାନେ ମାନେ ଦୌଡ଼ୁଛନ୍ତି, କ'ଣ କରିବେ? କାହିଁକିନା ପେଟ ପାଇଁ ହିଁ ସବୁ ହେଲେ ଏହି ପେଟ ପାଇଁ ହିଁ ଜଳଭଣ୍ଡାରକୁ ଯାଉଛନ୍ତି, କିନ୍ତୁ ଆଗରେ ଯେମିତି ମାଛ ମିଳୁଥିଲା ଏବେ ସେମିତି ମାଛ ବି ମିଳୁନି, କାହିଁକିନା ସରକାରର ସେମିତି କିଛି ଫ୍ୟାସିଲିଟି ନାହିଁ। କାହିଁ ଯଦି ଫ୍ୟାସିଲିଟି ହେଇଥାନ୍ତା ତାହେଲେ ଏତେ ପରିଶ୍ରମ ବା ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ହେଲେ ଅଳ୍ପ ଟିକେ ମାଛ ପାଇଁ ଲୋକମାନଙ୍କର ଜୀବନ ପଳାଇ ଯାଉଛି। ଆମେ ଏତିକି କହିବୁ ଯେ ଆମର ଜଳଭଣ୍ଡାରରେ ମାନେ ସାଫିସିଏଣ୍ଟ ପରିମାଣରେ ମାଛ ଛଡ଼ାଯାଉ ଏବଂ ଅଳ୍ପ ସମୟ ଭିତରେ ଯେମିତିକି ଆମର ବେନିଫିସିଆରୀମାନେ ମାଛ ଆଣିକିନା ତାହା ବଜାରରେ ବିକିକିନା ତାଙ୍କର ପରିବାର ସହିତ ଜୀବନ ପୋଷଣ କରିପାରିବେ। ପୂର୍ବରୁ ଦାବି କରିଥିଲେ ଯେ ଲାଇଫ୍ ଜ୍ୟାକେଟ୍ ଡଙ୍ଗା ଫଙ୍ଗା ଦିଆଯାଉ, କାହିଁକି ଆପଣ ସୁରକ୍ଷିତ ଭାବେ ଫେରିବାର ବି ଆବଶ୍ୟକ ରହିଛି ଯେ ସେମିତି କିଛି ଆମର ହେଇଥିଲା ଯେ କିନ୍ତୁ ତାହାର କିଛି ଦିଆ ହେଇନାହିଁ, କହିଥିଲି ଆମେ କିନ୍ତୁ ସେମିତି କିଛି ଦିଆ ହେଲା ନାହିଁ, କାହିଁକିନା ଯଦି ତାଙ୍କେ ଦେଇଥାନ୍ତେ ବୋଲେ ଆଜି ଆମର ଏମିତି ଜୀବନମାନଙ୍କୁ ପଳାଇନଥାନ୍ତା। ହଁ, କିନ୍ତୁ ମେନ୍ ହେଉଛି ପ୍ରତିଟା ବେନିଫିସିଆରୀକୁ ପ୍ରତିଟା ମତ୍ସ୍ୟଜୀବୀକୁ ଲାଇଫ୍ ଜ୍ୟାକେଟ୍ ଦିଆଯିବ, ଯଦି ଦିଆଯାଏ ତାହେଲେ ମନେ ହୁଏ ଏମିତି ଜୀବନ ଆଉ ଯିବ ନାହିଁ, ନିଶ୍ଚିତ ରୂପେ ଜୀବନ ଯିବ ନାହିଁ। କାହିଁକିନା ଯେହେତୁ ସରକାରଙ୍କର ଗୋଟେ ରହିଛି ପ୍ରତିଟି ଜୀବନ ମୂଲ୍ୟବାନ, ତେଣୁ ପ୍ରତିଟି ମତ୍ସ୍ୟଜୀବୀଙ୍କୁ ଲାଇଫ୍ ଜ୍ୟାକେଟ୍ ସହିତ ଡଙ୍ଗାର ଆବଶ୍ୟକ ରହିଛି, କାହିଁକିନା ସେମାନେ ମାଛ ଧରିବାକୁ ଜଳଭଣ୍ଡାର ମଧ୍ୟକୁ ଯିବେ ଆଉ ସୁରକ୍ଷିତ ଭାବେ ଫେରିବେ, କିନ୍ତୁ ସେମାନଙ୍କର ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଜୀବନ ଯାଉଛି, କିନ୍ତୁ ସେଇ ଭୟରେ ବର୍ତ୍ତମାନ ଏବେ ମାଆ ଗଙ୍ଗାଙ୍କ ଶରଣ ପଶ୍ଚିମ ସେମାନଙ୍କୁ ବିଶ୍ୱାସ ଅଛି ମାଆ ଗଙ୍ଗାକୁ ପୂଜା କଲେ ଆଗକୁ ଆଉ ଦୁର୍ଘଟଣା ମଧ୍ୟ ଘଟିବ ନାହିଁ। ମାଲକାନଗିରି ଭିଡ଼ ଜନିଷ୍ଠ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।